କେମିତି ନିଜକୁ ବଦଳାଇବା? ଦିନେ ଜଣେ ବ୍ୟକ୍ତି ଅହମ୍ମଦଙ୍କ ପାଖରେ ପହଞ୍ଚିଲା। ସେ ନିଜ ପାଇଁ ବ୍ୟସ୍ତ ଥିଲା, କାରଣ ସେ ଜାଣିଥିଲା ତା'ର ବହୁତ ଖରାପ ଗୁଣ ଅଛି। ଅହମ୍ମଦଙ୍କଠୁ ଉପଦେଶ ନେଇ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ନିଜକୁ ବଦଳାଇବାକୁ ଚାହୁଁଥିଲେ। ସେ ଅହମ୍ମଦଙ୍କୁ ପଚାରିଲା, ମୋର ବହୁତ ଖରାପ ଅଭ୍ୟାସ ଅଛି, ଆପଣ କୁହନ୍ତୁ କେଉଁ ଅଭ୍ୟାସ ମୁଁ ପ୍ରଥମେ ବଦଳାଇବି? ଅହମ୍ମଦ ତା ଆଡ଼କୁ ଟିକେ ଚାହିଁ ହସି ହସି କହିଲେ, ମିଛ କହିବା ଛାଡ଼ିଦେ, ସବୁବେଳେ ସତ କହିବା ଅଭ୍ୟାସ କର। ଲୋକଟି ସେଠି ଅହମ୍ମଦଙ୍କ ସାମ୍ନାରେ ପ୍ରତିଜ୍ଞା କଲା ଯେ ସେ ଏହି କଥାଟି ନିଶ୍ଚୟ ମାନିବ। ତାପରେ ସେ ଖୁସି ମନରେ ଘରକୁ ଫେରିଲା। ସେଇ ରାତିରେ ସେ ଚୋରି କରିବାକୁ ଯାଉଥିଲା, କିନ୍ତୁ ଠିକ୍ ବାହାରିବା ପୂର୍ବରୁ ତା'ର ମନେ ପଡ଼ିଗଲା ଅହମ୍ମଦଙ୍କ ଦେଇଥିବା ପ୍ରତିଜ୍ଞା। ସେ ଅଟକି ଗଲା ଓ ଭାବିଲା, କାଲି ଯେତେବେଳେ ଅହମ୍ମଦଙ୍କ ସହ ପୁଣି ଥରେ ଦେଖାହେବ, ସେ ତ ନିଶ୍ଚୟ ପଚାରିବେ ମୁଁ କଥା ମାନୁଛି କି ନାହିଁ। ସେତେବେଳେ ମୁଁ କ'ଣ କହିବି? ସେ ଚିନ୍ତାରେ ପଡ଼ିଗଲା। ସେ ଭାବି ଚାଲିଲା, ଚୋରି କରିବାକୁ ଯିବି କି ନାହିଁ? ଗଲେ ତ ଅହମ୍ମଦଙ୍କ ସାମ୍ନାରେ ସତ କଥା ମାନିବାକୁ ପଡ଼ିବ। ତାପରେ ସମସ୍ତେ ଜାଣିବେ ଯେ ମୁଁ ଗୋଟିଏ ଚୋର। ଏକଥା ମୋତେ ଜମା ପସନ୍ଦ ଆସିବ ନାହିଁ। ମୋ ଜଣାଶୁଣା ଲୋକମାନେ ମୋତେ ଘୃଣା କରିବାରେ ଲାଗିବେ। କିଏ ଜାଣେ, ଏକଥା ଶୁଣିଲା ପରେ ହୁଏତ ମୋ ପୋଲିସ ମୋତେ ଥାନାକୁ ନେଇଯିବ। ତେଣୁ ସେଦିନ ରାତିରେ ଚୋରି କରିବା ଯୋଜନାକୁ ସେ ମନରୁ ବାହାର କରିଦେଲା। ତା ପରଦିନ ତାକୁ ମଦ ପିଇବାକୁ ଇଚ୍ଛା ହେଲା। ସେ ମଦ ଦୋକାନ ଆଡ଼କୁ ଚାଲିଲା। ରାସ୍ତାରେ ପୁଣି ଥରେ ତା'ର ଅହମ୍ମଦଙ୍କୁ ଦେଇଥିବା ପ୍ରତିଜ୍ଞା ବିଷୟରେ ମନେ ପଡ଼ିଗଲା। ଭାବିଲା, ଯଦି ଅହମ୍ମଦ ପଚାରିବେ ମୁଁ ଦିନ ସମୟରେ କ'ଣ କଲି, ମୋତେ ତ ସତ କଥା କହିବାକୁ ପଡ଼ିବ। ତାହେଲେ ମୁଁ ମୁସଲମାନ ହେଇ ମଦ ପିଉଛି, ଏକଥା ମୋ ଘର ଲୋକ ଜାଣିବେ ଓ ଘୃଣା କରିବେ। ତେଣୁ ସେଦିନ ସେ ମନରୁ ମଦ ପିଇବା ଇଚ୍ଛାକୁ ମଧ୍ୟ ଛାଡ଼ିଦେଲା। ତା ପରଠୁ ଯେତେବେଳେ ବି ସେ କିଛି ଖରାପ କାମ କରିବାକୁ ଚାହେଁ, ତାକୁ ଅହମ୍ମଦଙ୍କୁ ଦେଇଥିବା ପ୍ରତିଜ୍ଞା କଥା ମନେ ପଡ଼ିଯାଏ ଓ ସେ ଖରାପ କାମ କରିପାରେନି। ଧୀରେ ଧୀରେ ତା'ର ସବୁ ବଦ ଅଭ୍ୟାସ ସବୁ କମିବାରେ ଲାଗିଲା। ସେ ଗୋଟେ ଭଲ ଲୋକ ହେବାରେ ଲାଗିଲା। ଶିକ୍ଷା: ସବୁବେଳେ ସତ କହିବା ଉଚିତ। ଗୋଟିଏ ଥର ମିଛ କହିଲେ ତାକୁ ଗୋଡ଼େଇବାକୁ ଯାଇ ଆମକୁ ଆଉ ଥରେ ମିଛ କହିବାକୁ ପଡ଼େ। ଯେମିତି ମିଛର ଶୃଙ୍ଖଳା ଆରମ୍ଭ ହୋଇଯାଏ, ଠିକ୍ ସେମିତି ଗୋଟିଏ ଖରାପ ଗୁଣ ଆଉ ଗୋଟିଏ ଖରାପ ଗୁଣକୁ ଜନ୍ମ ନେଇଥାଏ। ପ୍ରତ୍ୟେକ ଥର ଗୋଟିଏ ଲେଖାଏଁ ଖରାପ ଅଭ୍ୟାସ ଛାଡ଼ିଲେ ଆମର ବାକି ଥିବା ବଦ ଅଭ୍ୟାସ ଗୁଡ଼ିକ ଧୀରେ ଧୀରେ ଚାଲିଯିବ। ଆମେ ବଦଳି ପାରିବା। ଏଣୁ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ବଦ ଗୁଣକୁ ଛାଡ଼ିଲେ ହିଁ ଆମର ପରିବର୍ତ୍ତନ ସମ୍ଭବ। ବନ୍ଧୁଗଣ, ମୋ ନୀତିବାଣୀ ଆପଣଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.